ପ୍ରତିଦିନ ବାଜିରେ ଲାଗୁଛି ଜୀବନ। ଟ୍ୟୁବ ସହାୟତାରେ ଭରା ନଦୀ ପାର, ପ୍ରଖର ସୁଅରେ ପାଦେ ପାଦେ ବିପଦ, ତଥାପି ଜୀବନ ଜୀବିକା ପାଇଁ ଯିବାକୁ ପଡ଼ୁଛି। ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ସରତାପୁର ପଞ୍ଚାୟତର ଲୋକେ। ଗ୍ରାମବାସୀଙ୍କ ପାଇଁ ଦୁଃଖ ସାଜିଛି ମହେନ୍ଦ୍ରା ତନୟନତୀ। ଗାଁରୁ ବାହାରିଲେ ନଦୀ ପାର ହେବାକୁ ପଡ଼େ। ଶିକ୍ଷା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗ୍ରାମବାସୀଙ୍କୁ ନଦୀ ପାର ହେବାକୁ ପଡ଼େ। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ଦାବି କରି ବି ଏଠାରେ ପୋଲଟିଏ ନିର୍ମାଣ ହୋଇପାରିନାହିଁ। କେବଳ ଯୁବରାଜପୁର ନୁହେଁ, କାମଧେନୁ ଗ୍ରାମବାସୀ ମଧ୍ୟ ନଦୀ ପାର ହୋଇ ଯାତାୟତ କରିଥାନ୍ତି। 50 ବର୍ଷ ହେଇଗଲାଣି ଆମ ମହେନ୍ଦ୍ର ତନ୍ୟା ନଦୀରେ ତ କେତେ ଥର ଲୋକ ପାର କରିକିରି ବି ବୁଢ଼ା ବୁଢ଼ୀକି କେତେ ଘୋଷଡ଼ିଲେ ବି ମରଣ ସନ୍ତୋଷ ବି ହେଇଗଲେ ବି ଆମେ ପାର କରିକିରି ନେଇଛୁ ଆଣୁଛୁ। ତାର କ'ଣ କରାଯିବ, ଆମେ ତାର ପ୍ରତିକାର ପାଇଁ ବୋଲିକି ଉପଜିଲ୍ଲାପାଳ, ଜିଲ୍ଲାପାଳ ଆଉ ମାନେ ରାଜ୍ୟ ସରକାର ମାନେ ସମସ୍ତଙ୍କୁ ଜଣେଇଛୁ। ଏମିତିକି ଏବେ ନୁହେଁ, ଆମ ବାପା ଜେଜେବାପା କାଳରୁ ଏଇଟା ଚାଲିକି ଆସିଛି, ଆଉ ଏବେ ମଧ୍ୟ ତାର କୌଣସି ପ୍ରତିକାର କରୁନାହାନ୍ତି। ଯଦି ଆମର ଯୁବରାଜପୁର ଯଦି ବ୍ରିଜ୍ଟା ହୋଇପାରିବ ତେବେ ହାଫ୍ କିଲୋମିଟର ଆମେ ବାଘଶାଳାରେ ପହଞ୍ଚିବୁ, ଆଉ 12-13 କିଲୋମିଟରରେ ଆମେ ଯାଇକି ପାରାଳଖେମିଟର ପହଞ୍ଚିବୁ। ଦୀର୍ଘ ବର୍ଷର ଦାବି ପରେ ନିର୍ମାଣ ହୋଇନି ପୋଲ, ଫଳରେ ଜୀବନ ଜୀବିକା ପାଇଁ ପ୍ରତିଦିନ ଭରା ନଦୀ ପାର ହେଉଛନ୍ତି ଗ୍ରାମବାସୀ। ନଦୀ ପାର ହେଲେ ଜିଲ୍ଲା ସଦର ମହକୁମାକୁ 25 କିଲୋମିଟର ରାସ୍ତା ପରିବର୍ତ୍ତେ 13 କିଲୋମିଟର ରାସ୍ତା ପଡ଼ିଥାଏ। ତେଣୁ ଗ୍ରାମବାସୀ ନିତିଦିନିଆ ଚାଷ ପାଇଁ ନଦୀ ପାର ହୋଇଥାନ୍ତି। ଅନ୍ୟପଟେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ତେବେ ଅନୁମତି ଆସିନଥିବାରୁ ନିର୍ମାଣ ହୋଇପାରିନଥିବା କହିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ଏମ୍ଏଲ୍ଏ କହିଛୁ, ଏମ୍ପି କହିଛୁ, ଚିଫ୍ ମିନିଷ୍ଟର ମଧ୍ୟ ପଠାଇଛୁ ଆମେ, ହେଲା ମଧ୍ୟ କିଏ ମଧ୍ୟ ଏଇଟାକୁ ରେସ୍ପନ୍ସିବିଲ ନେଇ ତିନି ଥର ଆଇଲା ଆମ ମାମଲରେ। ଗାଁ ଲୋକ ଜାଣିଲା ପରେ ସଏଲ୍ ଟେଷ୍ଟିଂ ହେଲା, ତିନି ଥର ସଏଲ୍ ଟେଷ୍ଟିଂ ହେଲା, ହେଲେ ମୋତେ ରିପୋର୍ଟ କ'ଣ ହେଲା ଆମେ ଜାଣିପାରୁନୁ। ଏଠି ଅଲରେଡ଼ି ପାଖରେ ଗୋଟେ ଏକ୍ଜିଷ୍ଟିଂ ବ୍ରିଜ୍ ଅଛି, କିନ୍ତୁ ସେଇଟା ତାଙ୍କୁ ଟିକେ ବୁଲିକି ଯିବାକୁ ପଡ଼ୁଛି, ସେଇଥିପାଇଁ ତାଙ୍କର ଗୋଟେ ଡିମାଣ୍ଡ ରହୁଛି। କିନ୍ତୁ ଆମେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ତ ସେଇଟା ଆଉ ବ୍ରିଜ୍ ନ ହେବ ନାହିଁ ବୋଲି ରିପୋର୍ଟ ଆସିଲା, ତ ହେଲେ ବି ଯେହେତୁ ତାଙ୍କର ରିକ୍ୱାୟାରମେଣ୍ଟ ରହୁଛି, ଡିମାଣ୍ଡ ରହୁଛି, ଆଉ କ'ଣ କେମିତି ଉପାୟ କରାଯାଇପାରିବ ସେଇ ଦିଗରେ ଆମେ ସର୍ଭେ କରିକି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବୁ। ଜୀବନ ଜୀବିକା ପାଇଁ ବିପଦ ସଂକୁଳ ଅବସ୍ଥାରେ ଯାତାୟତ, ଏ ହେଉଛି ଆମ ଗାଁର ବିକାଶ। ପ୍ରତିଦିନ ଜୀବନ ବାଜିରେ ଲାଗୁଥିଲେ ବି କାହିଁକି ପୋଲ ନିର୍ମାଣ କରୁନାହାନ୍ତି ସରକାର, କାହିଁକି ଲୋକଙ୍କ ଜୀବନ ସହ ଖେଳୁଛନ୍ତି ସରକାର, କେବେ ହେବ ପୋଲ ନା ଅଘଟଣକୁ ଅପେକ୍ଷା କରିଛି ପ୍ରଶାସନ। ଏମାନେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଏବଂ ନିର୍ବାଚନ ପ୍ରତିନିଧିଙ୍କୁ ଅନୁରୋଧ କଲେ ସତ୍ତ୍ୱେ କୌଣସି ସୁଫଳ ପାଇନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଏମାନଙ୍କ ଉପରେ ଦୃଷ୍ଟି କେବେ ପଡ଼ୁଛି, ସରକାରୀ ବାବୁ କେବେ ପହଞ୍ଚନ୍ତି ଏହି ଗ୍ରାମରେ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।